ओम नमो भगवते श्री पुरुषोत्तमाय बागारथं विबसंपृक्तो बागारथं प्रतिपत्तये जगतः पितरौ वन्दे पार्वती परमेश्वरौ दिव्यात्मन विश्वास रये ଦିବ୍ୟବାଣୀ ଅଗଣାକୁ ସ୍ୱାଗତ ଜଣାଇଲାବେଳେ ପ୍ରତ୍ୟେକ ଥର ଭଳି ଆପଣମାନଙ୍କୁ ଜୀବନଶୈଳୀ ଜୀବନ ବଞ୍ଚିବାର ମାର୍ଗ ଜୀବନକୁ ଆନନ୍ଦମୟ କରିବାର ବିଧି ଆମେ ହୁଏତ ବତାଉଥାଏ ଆଉ ଯେଉଁ ଜୀବନ ବଞ୍ଚିବାର ଆନନ୍ଦ ଜୀବନର ଯାହା ଇଚ୍ଛା କ'ଣ ଇଚ୍ଛା ଏ ଜୀବନରେ ନା ଇଏ ଜୀବନର ଇଚ୍ଛା ଅନେକ କିଛି କାହିଁକିନା ଏ ଜୀବନ ବଞ୍ଚିବା ବେଳେ ବା ଏଇ ଜୀବନ ବଞ୍ଚିବାର କଳାରେ ମଣିଷ ଭାବରେ ଆମେ ଯେତେବେଳେ ଜନ୍ମଲାଭ କରିଛେ ଆମ ପାଖରେ ଗୋଟେ ଇନ୍ଦ୍ରିୟ ଅଛି ତା ନା ହେଉଛି ମନ ତାର ଗତି ଏତେ ବେଗବାନ ଗତି ତାକୁ ମାପିବା ବଡ଼ କଷ୍ଟ ଆଉ ସେ ମନ ସଦାସର୍ବଦା ଆମକୁ ପ୍ରେରିତ କରେ ମୋର ଏଇଟା ଦରକାର ସେଇଟା ଦରକାର ଆଜି ଏଇଟା କିଣିବି କାଲି ସେଇଟାକୁ କିଣିବି ତେଣୁ ଏଇସବୁ ଯେଉଁ ଜିନିଷ ଇଏ ହେଉଛି ଇଚ୍ଛା ସେଇଥିପାଇଁ ହୁଏତ ଆମେ ଆଜି ଜୀବନ ଜିଜ୍ଞାସା ବା ଜୀବନର ଇଚ୍ଛା ବିଷୟରେ ଜାଣିବା ଜୀବନର ଇଚ୍ଛା କ'ଣ ନା ସାଧାରଣତଃ ଭାବରେ ଆମର ଗୋଟେ ଓଡ଼ିଆର ଗୋଟିଏ ରୂଢ଼ି ଅଛି ତାକୁ କହନ୍ତି ମଣିଷର ଆଶା ବୈତରଣୀ ନଦୀ ଓଡ଼ିଆର ନଦୀ ଓଡ଼ିଶାର ନଦୀ ବୈତରଣୀ ସେ ବୈତରଣୀ ନଦୀ ଭଳି ମଣିଷର ଆଶା ବା ମଣିଷର ଜୀବନ ଯିବାର ଇଚ୍ଛା ସୁନ୍ଦର କାହାଣୀଟିଏ କହୁଛି ସେଇଥିରୁ ବୁଝିପାରିବେ ଇଏ ମଣିଷ କେମିତିକା ତା ଜୀବନକୁ ବଞ୍ଚେ କେମିତି ତା ଜୀବନ ଜିଇଁବାର ଇଚ୍ଛାକୁ ନେଇକରି ଏ ସଂସାରକୁ ଏ ଧରାକୁ ଏ ପୃଥିବୀ କି ଆସିଛି ଦିନକର କଥା ସୃଷ୍ଟିକର୍ତ୍ତା ବ୍ରହ୍ମା କୁହାଯାଏ ଶାସ୍ତ୍ର ମତରେ ବ୍ରହ୍ମା ଏ ସୃଷ୍ଟିର ସର୍ଜନା କରିଛନ୍ତି ବା ସୃଷ୍ଟିକି ତିଆରି କରିଛନ୍ତି ତେଣୁ ସେ ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କଲେ ପ୍ରଥମେ ସକଳ ଜୀବଗଣକୁ ତିଆରି କରିଦେଲେ କରିସାରିଲା ପରେ ବ୍ରହ୍ମାଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା କ'ଣ ନା ଏମାନଙ୍କୁ ଆୟୁଷ ବାଣ୍ଟିବା ଆୟୁଷ କହିଲେ କିଏ କେତେ ବର୍ଷ ବଞ୍ଚିବ ଏହି କଥାକୁ ଚିନ୍ତା କଲାବେଳେ ବ୍ରହ୍ମାଙ୍କ ଆଗରେ ଚାରିଟା ଜୀବ ଗୋଟାଏ ଗଧ ଗୋଟେ ହେଉଛି କୁକୁର ଗୋଟେ ହେଉଛି ମାଙ୍କଡ଼ ଆଉ ଗୋଟେ ହେଉଛି ମଣିଷ ବ୍ରହ୍ମା ଚାରିଜଣଙ୍କୁ ଦେଖିଲେ ଆଉ ଚାରିଜଣଙ୍କୁ ଆୟୁଷ ବାଣ୍ଟିଦେଲେ कहिले समस्त वर्ष लेखा आयुष दिदे ध्यान शुणि ब्रह्मा जति बेला चालिस वर्ष आयुष दिदेले प्रथमे यध प्रतीर स्वर उठेला कहिला हे पितामह पितामहे सृष्टिकर्ता हे, हे पद्मजनी ब्रह्मा आपण्पा सतबार नमस्कार गर्ुचि शहेबार मुन्डिया मुचि मोर य चाहिँ वर्ष आयुष दरकार नै ब्रह्मा कहिले कि चालिस वर्ष आयुष दि वञ्चु संसार चालिस वर्ष बन्छबु कना भगवान मो जन्म त केवल बोझ बोबा बोझ बोही बोकि चालिस वर्ष बञ्ची आ आउँछ कमै दोउना ब्रह्मा कहिले ओहो बोझ बोबा कष्ट ना नह प्रकृत कष्ट नुहे सदा बेले खाली पर बोझ बोथि ता छ कि गध जीवन त पा ବ୍ରହ୍ମା କହିଲେ ହଉ ଏକଥା ଚିନ୍ତା କଲାପରେ ବ୍ରହ୍ମା ତା ଆୟୁଷରୁ କୋଡ଼ିଏ ବର୍ଷ କମେଇଦେଲେ କହିଲେ କୋଡ଼ିଏ ବର୍ଷ କମେଇଦେଲି କୋଡ଼ିଏ ବର୍ଷରେ ଖୁସି ନା ହଁ ଖୁସି ତ ନୁହେଁ ଯଥାକଥିତ ଭାବରେ କୋଡ଼ିଏ ବର୍ଷ ବଞ୍ଚିଯିବି ଗଧ ଯେତେବେଳେ ଏକଥା କହିସାରିଲା ବିଶ୍ୱାସୀ ଜୀବଟା ତା ନାଁ ହେଉଛି କୁକୁର ଭାରି ବିଶ୍ୱାସ ପ୍ରକୃତରେ ବିଶ୍ୱାସୀ କାହିଁକିନା ପାଠ ପଢ଼ିଲା ବେଳେ ଯେତେବେଳେ ଆମେ ପଢ଼ୁ ପଦାର୍ଥ ବିଜ୍ଞାନ পদার্থবিজ্ঞান পড়িলা বেড়ে হয়তো কুয়া যায় কুকুরটা গড ইজ মোস্ট ফেথফুল বট ডগ ইজ আনাদর ফেথফুল দে গড অর অদর ওয়াইজ মধ্যে আগে ভাবে যে অপোজিট অফ গড ইজ অলওয়েজ ফেথফুল এ গোটে ইংরাজি ভাষ্য অন্য যদিবি এ কথাটি অথানুসারে দেখা গেলে এই যে বিশ্বাস জীব কুকুর ইয়ে কুকুরটি মধ্য হাত টেকলা কে প্রভু মু এতদিন বঞ্চয় চাহুনি কলে কিন কে দেখুন মোটর কাম হব সদা সর্বদা কাহা ঘর জগিবি নৌটি বাহার বুলুবি কি কোণ দেবি নমি খাইবার কিছু বন্দোবস্ত মো পাখে না যাক সেমি অঠা খাইকি বঞ্চা অপেক্ষা মু এতদিন কিন্তু চলশ বর্ষ বঞ্চি মতো বি সেই কোড়ি বর্ষ আয়ুষ দিও ଶୀତ କାକର ବର୍ଷା ଖରା ସବୁ ସହିବି ଏତେ ଦିନ ବଞ୍ଚିବାକୁ ମୋର ଇଚ୍ଛା ନାହିଁ ବ୍ରହ୍ମା କହିଲେ ଠିକ୍ ଅଛି ତମେ ଯଦି ନ ଚାହୁଁଛ ଆଉ କାହିଁକି ଦେବି କୋଡ଼ିଏ ବର୍ଷ ଆୟୁଷ ନେଇକିରି କୁକୁର ବି ଫେରିଲା ୟା ପରେ ମାଙ୍କଡ଼ କହିଲା ପ୍ରଭୁ ମୁଁ ବି ଏତେ ବର୍ଷ ନେଇକରି କ'ଣ କରିବି ଶୀତ ବର୍ଷା ମୋ ପାଇଁ କାଳ କାହା ବାଡ଼ିରେ ଯଦି ପଶିକିରି ଫଳ ଦୁଇଟା ଖାଇଲି ଆପଣ ତ କହିଛନ୍ତି ଫଳ ଖାଇବି ଡାଳରୁ ଡାଳ ଡେଇଁବି ଯଦି କାହା ବାଡ଼ିରେ ପଶିକିରି କ'ଣ ଗୋଟେ ଫଳମୂଳ ଖାଇଲି ବାଟୁଳି ଖଡ଼ାରେ ଆଘାତ ପାଇଁ ବି ନହେଲେ କୌଣସି ପ୍ରକାର ଆଘାତ ଦେବା ପାଇଁ କେହି ମୋତେ ପଛେଇବେନି ତେଣୁ ଏଗୁଡ଼ା ବି ମୋର ବି ଏତେ ବର୍ଷ ଆୟୁଷ ଦରକାର ନାହିଁ ମୋଠୁ ବି କୋଡ଼ିଏ ବର୍ଷ ନିଅନ୍ତୁ ରହ୍ମା କହିଲେ ଆରେ ସମସ୍ତେ କ'ଣ କୋଡ଼ିଏ କୋଡ଼ିଏ ବର୍ଷ କମେଇ ଦେଉଛ କ'ଣ କରିବ ଏଇ କଥା ଚିନ୍ତା କରିକି ରହ୍ମା କହିଲେ ହଉ ଯଦି ଚିନ୍ତା କରିଛ ଏ କଥା ତୋର ବି କୋଡ଼ିଏ ବର୍ଷ କମେଇଦେଲି ଇଏ ସବା ପଛକୁ ଛିଡ଼ା ହୋଇଥିଲା କିଏ ନା ମଣିଷ ମଣିଷ ଛିଡ଼ା ହୋଇଛି ମଣିଷ ପାଖରେ ତ ଗୋଟେ ବଡ଼ ଜିନିଷ ଅଛି ତା ହେଉଛି ଲୋଭ କେବେ ବି ଛାଡ଼ିନି মলা পর্যন্ত ছাড়ে নি তে ইয়ে মানুষ ছেড়া হয়েকি ব্রহ্ম হাত যড়া কলা হে ব্রহ্মদেব মতো যে চালশ বর্ষ ইয়ে চালিশ বর্ষ মতো নিয় তা সে কহিল আমি নিয়ে যাও ইয়ে কিন্তু মতো অভাব পড়ি কে কী না বাল্য অবস্থা হুয়ে তো বর্ষ পড়েব তাপরে পৌগণ্ড অবস্থা আসব সি দশ বর্ষ যাব যাকে আমি কৈশোর অবস্থা বলি কে যৌবন କୋଡ଼ିଏ ବର୍ଷ ଯିବ ଇଏ ତ ପଇଁତିରିଶ ବର୍ଷ ଚାଲିଗଲା ଆଉ ପାଞ୍ଚ ବର୍ଷ ମାତ୍ର ମୋ ହାତରେ ଥିବ ସେ ପାଞ୍ଚ ବର୍ଷ ପରେ ମରିଯିବି କ'ଣ ହେବ ଏ ଜୀବନ କ'ଣ ହେବ ଏ ଜୀବନ ବ୍ରହ୍ମା ହସିଦେଲେ କହିଲେ ବାସ୍ ୟାକୁ ଦରକାର ତାଙ୍କୁ ଦରକାର ନାହିଁ କହିଲେ ହଉ ଠିକ୍ ଅଛି କ'ଣ ଚାହୁଁଛ କହିଲେ ଚାହୁଁଛି ଭଗବାନ ଏଇଆ ମୋତେ ଆଉ କିଛି ଆୟୁଷ ପ୍ରଦାନ କରନ୍ତୁ କହିଲେ ଠିକ୍ ଅଛି କଳିଯୁଗରେ ମଣିଷର ଆୟୁଷ ଶହେ ବର୍ଷ ନିଅ चालिस वर्ष म तमु आउ जो षिए वर्ष जहाँ मो पाखेर बलका रो फेरैक गले किए किए कि फेरै पनि नध कुरा आउँ मा फेरैदारी तेमु एगुडाकि तियाबेदेखि मनिष मनरे भारी खुशी भारी आनन्द कहिला जाहौ वर्षर आयुष शे बर्ष नै बञ्चि देखु हे दिव्य आत्मन ଲୋଭ କରିକିରି ସିନା ଆଣିଲା ମୁଁ ଆପଣଙ୍କୁ କ'ଣ କହୁଛି ନା ଜୀବନ ବଞ୍ଚିବାର ଇଚ୍ଛା ବା ଜୀବନର ଜିଜ୍ଞାସା ବା ଜୀବନର ଇଚ୍ଛା ଏତେକ ଇଚ୍ଛା ପ୍ରକଟ କରିକିରି ନେଇଆସିଲା କିନ୍ତୁ ନେଇ ଆସିଲା ପରେ କେଉଁ କଷ୍ଟ ଦେଖନ୍ତୁ ଚାଳିଶ ବର୍ଷ ତ ବ୍ରହ୍ମା ଦେଇଥିଲେ ସୁନ୍ଦର ଭାବରେ ଚାଳିଶ ବର୍ଷ ଗଲା ପାଞ୍ଚ ବର୍ଷ ବାଲ୍ୟ ଅବସ୍ଥା ସବୁଠୁ ବଢ଼ିଆ ଅବସ୍ଥା କିଛି ଜାଣିନି କିଛି କରିନି ସମସ୍ତଙ୍କ ଉପରେ ନିର୍ଭରଶୀଳ ସମସ୍ତେ ଆଦର କଲେ ସ୍ନେହ କଲେ ତା'ପରେ ଆସିଲା କୈଶୋର ଅବସ୍ଥା ସେଠି ବି ସ୍ନେହ ଆଦର ପାଠ ପଢ଼ାପଢ଼ି କଲା ଗୁରୁକୁଳ ଶିକ୍ଷା ଆଶ୍ରମକୁ ଗଲା ଭଲ ଭାବରେ ଆନନ୍ଦରେ ପାଠ ପଢ଼ିକରି ପାସ୍ କରିଗଲା ତା'ପରେ ଆସିଲା ଯୌବନ କାମିନୀ କାଞ୍ଚନର ମାୟା ଭାରି ସୁନ୍ଦର ଲାଗିଲା ବିବାହ ହେଲା ନୂତନ ସଙ୍ଗୀ ପାଇଲା କେତେ ପ୍ରକାର ଆନନ୍ଦ ଚାକିରୀ କଲା ରୋଜଗାର କଲା ସବୁ ଆନନ୍ଦ ଭିତରେ ଇଏ ହୁଏତ କଟେଇଦେଲା କେତେବେଳେ ନା ଯୌବନ ଅବସ୍ଥା ପଳେଇଲା ଯେଉଁଠୁ ଯୌବନ ଗଡ଼ିଗଲା ଯୌବନ ଢଳିଗଲା ତା ପର ଅବସ୍ଥା ଦେଖନ୍ତୁ ମାଗି ଆଣିଛି ମାଗି ଆଣିଥିବା ଜିନିଷ ବଞ୍ଚିବାର ଇଚ୍ଛାକୁ କେମିତି ନିଜେ ପ୍ରକଟ କରିଛି ଦେଖନ୍ତୁ ତାପରେ ଆରମ୍ଭ ହୋଇଗଲା ସଂସାର ଜଞ୍ଜାଳ ପିଲାମାନେ କେମିତି ପଢ଼ିବେ କେଉଁଠି ପଢ଼ିବେ କେମିତି ପଢ଼ିବାକୁ ପଡ଼ିବ ତାଙ୍କ ଦାୟିତ୍ୱ ଏସବୁକୁ ନେଇ ସଂସାର ଜଞ୍ଜାଳକୁ ବୋହି ବହି ମନେ ମନେ ଚିନ୍ତା କଲା ଏତେ ବୋଝ ଏ ସଂସାରରେ ଏତେ ବୋଝ କାହିଁକିନା ଗଧଠୁ ଆଣିଛି ଗଧ ବୋଝ ବୋହିବାର କାମ ବୋଝ ବୋହିଲା ବୋଝ ବୋହି ସାରିଲା ବୋହି ସାରିଲା ଯେତେବେଳେ ସେ ସମୟ ବିତିଗଲା ସେ ସମୟ ବିତିଗଲା ପରେ କୁକୁରର ଅବସ୍ଥା ଆସିଗଲା ଜଗିବାକୁ ପଡ଼ିଲା ନିଜ କଥା କେହି ଶୁଣୁନାହାନ୍ତି କିନ୍ତୁ ଘର ଜଗିକିରି ପଡ଼ିଛି ଛାଡ଼ିକି ଯାଇପାରୁନି ଘର ତା'ପରେ ମାଙ୍କଡ଼ ଅବସ୍ଥା ମାଙ୍କଡ଼ ବି ଦାନ କରିଦେଇକିରି ଯାଇଛି କହିଲା ପ୍ରଭୁ ମୋର ବି ଦରକାର ନାହିଁ ତେଣୁ ଏହିଭଳି ଭାବରେ ଏ ଅବସ୍ଥାକୁ ଭୋଗି ଭୋଗି ଏ ମଣିଷ ହୁଏତ ତା ଜୀବନ ଚକ୍ରକୁ ଅତିବାହିତ କଲା ଶହେ ବର୍ଷ ନିଜ ଇଚ୍ଛାରେ ସିନା ଶହେ ବର୍ଷ ବଞ୍ଚିଲା କିନ୍ତୁ ସେ ଶହେ ବର୍ଷ ଭିତରୁ ପ୍ରଥମ ଯେତିକି ଆଣିଥିଲା ସେତିକି ଭିତରେ ହିଁ ଆନନ୍ଦ ଥିଲା କିନ୍ତୁ ବାକି ଯେଉଁ ମାଗି ଆଣିଥିବା ଜୀବନ ସେ ଇଚ୍ଛାରେ ସିନା ଜୀବନ ଜିଜ୍ଞାସାରେ ମାଗି ଆଣିଲା କିନ୍ତୁ ଜୀବନର ଇଚ୍ଛାରେ ମାଗି ଆଣିଥିବା ବୟସ ଯଦି ସଠିକ୍ ଭାବରେ ବିନିଯୋଗ କରେ ଯଦି ସଠିକ୍ ଭାବରେ ତାକୁ କାମରେ ଲଗାଏ ଯୌବନର ଉଦାମତା ଭିତରେ ସମଗ୍ର ସମୟକୁ ସାରି ନ ଦେଇ ଯଦି ପ୍ରଭୁ କୃପାରେ ପ୍ରଭୁ ଇଚ୍ଛାରେ ପ୍ରଭୁ ଚରଣରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ମ କରିଥାଏ ଭଗବତ ବିଶ୍ୱାସ ହୋଇଥାଏ ସଂସାରକୁ ସୁନ୍ଦର ରୂପରେ ଗଢ଼ିଥାଏ ତେବେ ହୁଏତ ଗଧ ଭଳି ବୋହିବାର କାର୍ଯ୍ୟ କରିବାକୁ ପଡ଼ିବନି କାହିଁକିନା ଏ ସଂସାର ତା ସହିତ ତାରି ସଂସାର ତାରି ସହିତ ଏବଂ ସମଗ୍ର ବିଶ୍ୱ ମଧ୍ୟ ତା ସହିତ ହାତ ମିଳାଇବେ ତା ପାଦ ସହିତ ପାଦ ମିଳାଇବେ ତେଣୁ ଚାଲିବାରେ ଅସୁବିଧା ହେବନି ଆଉ ଜଗିବାକୁ ବି ପଡ଼ିବନି କାହିଁକିନା ସମସ୍ତେ ତାକୁ ଜଗିବେ ଯଦି ନିଜ ଯୌବନକୁ ସୁଧାରିଛି ଯଦି ପୁଣି ମାଙ୍କଡ଼ର ପ୍ରକୃତି ଯେତେବେଳେ ଆସିଛି हतादर हेन काहीँक हतादर हेन ना जेहेतु सुन्दर कर्म गरिहित कर्म निजर धर्म को सठिक भावना आचरण जीवन गरिबन कला को सठिक रूप रूपले सिखि तेणु सैप यी कौँसी प्रकार बाधा विघ्न बाधाविघ्न आसब हे आत्मन जो जोभरि भावना मर्ग बतै दि ଯୌବନକୁ ନଷ୍ଟ କରିଦିଅନ୍ତୁନି ପୌଗଣ୍ଡ ବା କୈଶୋର ଅବସ୍ଥାକୁ ନଷ୍ଟ କରନ୍ତୁନି ସକଳ ଅବସ୍ଥାରେ ନିଜକୁ ଏକ ସୁନ୍ଦର ଭାବରେ ଗଢ଼ିବାର ପ୍ରତ୍ୟାଶା ରଖନ୍ତୁ ଆଉ ସେଇ ପ୍ରତ୍ୟାଶା ଭିତରେ ଆପଣଙ୍କର ଜୀବନର ଇଚ୍ଛା ପରିପୂର୍ଣ୍ଣ ହେବ ଆଶା କରୁଛି ଭଗବାନଙ୍କର କୃପାରୁ ଭଗବାନଙ୍କର ଆଶୀର୍ବାଦରୁ ଆଉ ବିଶ୍ୱାସର ମୂଳମନ୍ତ୍ର ନେଇ ଆପଣଙ୍କର ଜୀବନର ଇଚ୍ଛା ପରିପୂର୍ଣ୍ଣ ହେଉ ଏହି ଭାବଧାରା ଭିତରେ ହୁଏତ ଆଜିର ଏ ସୁନ୍ଦର ଉପାଖ୍ୟାନ ଜୀବନ ଜିଜ୍ଞାସା